ଆଜିର ଏହି କାହାଣୀଟି ହେଉଛି କୁନି କୁନି ବେଙ୍ଗମାନଙ୍କର କାହାଣୀ। ଏହି ରାଇଜଟି ହେଉଛି ବେଙ୍ଗମାନଙ୍କର ରାଇଜ। ଏଠି ଅନେକ ପ୍ରକାର ବେଙ୍ଗମାନେ ରୁହନ୍ତି। ଦିନେ ବେଙ୍ଗମାନଙ୍କର ସେହି କୁନି କୁନି ଛୁଆମାନେ ବଣଭୋଜି କରୁଥିଲେ। ସେମାନେ ବହୁତ ଗୁଡ଼ିଏ ଝିଣ୍ଟିକା ଗୁଡ଼ିକୁ ଆଣିଥିଲେ, ହେଲେ ନିଜ ନିଜ ମଧ୍ୟରେ ଝିଣ୍ଟିକା ଗୁଡ଼ିକୁ ସମାନ ଭାଗରେ ବାଣ୍ଟି ପାରୁନଥିଲେ। ସେତିକିବେଳେ ଗୋଟେ ବେଙ୍ଗ ଛୁଆ କହିଲା, ଆରେ ଆମେ ଏବେ କରିବା କ'ଣ? ଆମେ ତ ଝିଣ୍ଟିକା ଗୁଡ଼ିକୁ ନେଇ ଆସିଲେ, ହେଲେ ନିଜ ନିଜ ମଧ୍ୟରେ ବାଣ୍ଟି ତ ପାରୁନେ। ଆମେ କେତେ ଗଧ, କେତେ ମୂର୍ଖ। ଏତିକିବେଳେ ଆଉ ଗୋଟେ ବେଙ୍ଗ ଛୁଆ କହିଲା, ବେଙ୍ଗ ଭାଇ ଶୁଣ, ମୁଁ ଭାବୁଛି ଆମେ ପାଠ ପଢ଼ିବା, ତାହେଲେ ସିନା ଯାଇ ଆମେ ହିସାବ କିତାବ କରିପାରିବା, ନହେଲେ ଆମେ ଏମିତି ହିଁ ମୂର୍ଖ ହେଇ ରହିଯିବା। ଅନ୍ୟ ବେଙ୍ଗଟି କହିଲା, ତୁ ଠିକ୍ କହୁଛୁ ଯେ, ହେଲେ ଆମେ ପାଠ ପଢ଼ିବା କେମିତି ତ କହ? ପାଠ ପଢ଼ିବା ପାଇଁ ଆମକୁ ଚାଟଶାଳାଟେ ଦରକାର। ଆଉ ଜଣେ ବେଙ୍ଗ କହିଲା, ଆରେ ଶୁଣ ମୋ କଥା। ମୋ ପାଖରେ ଗୋଟେ ଉପାୟ ଅଛି, ହେଲେ ଆମମାନଙ୍କୁ ମିଶିକି କରିବାକୁ ପଡ଼ିବ। ସବୁ କୁନି କୁନି ବେଙ୍ଗଙ୍କର ପାଠ ପଢ଼ିବାକୁ ତ ବହୁତ ଇଚ୍ଛା। ସମସ୍ତେ ମିଶିକି ଏକା ସାଙ୍ଗରେ କହିଲେ, ଆରେ ତୁ ଆଉ ଡେରି କ'ଣ ପାଇଁ କରୁଛୁ? ଜଲ୍ଦି କହ, ଆମେ କ'ଣ କରିବା? ତମେମାନେ ତ ଜାଣିଛ ଆମ ଗାଁ ପାଖରେ ରହୁଥିବା ବେଙ୍ଗୁଆ ମଉସାଙ୍କ କଥା। ସେ ହିଁ ତ ଜଣେ ଯିଏକି ପାଠ ପଢ଼ିଛନ୍ତି, ଆଉ ତାଙ୍କର ଚାଟଶାଳାଟେ ବି ଅଛି, ହେଲେ ସେ ଟିକେ ବୁଢ଼ା ହୋଇଗଲେଣି। ଆଉ ତାଙ୍କ ପାଖରେ ଯେଉଁ କୁନି କୁନି ପିଲାମାନେ ପଢ଼ୁଥିଲେ, ସେମାନେ ଦୁଷ୍ଟ ହେଲେ ବୋଲି ସେ ମଉସା ଆଉ ତାଙ୍କୁ ପାଠ ବି ପଢ଼େଇଲେନି। ଯଦି ଆମେମାନେ ତାଙ୍କ ପାଖକୁ ଯିବା ଆଉ ତାଙ୍କୁ କହିବା ଆମକୁ ପାଠ ପଢ଼ାଇବା ପାଇଁ, ତ ସେ ଆମକୁ ନିଶ୍ଚିନ୍ତ ପଢ଼ାଇବେ। ଯଦି ବେଙ୍ଗୁଆ ମଉସା ମନା କରିଦେବେ, କ'ଣ କରିବା ଆମେ? ପୁଣି କେମିତି ପାଠ ପଢ଼ିବା? ଆରେ ତୁ କେଡ଼େ ମୂର୍ଖଟା କି? କ'ଣ ପାଇଁ ସେ ମନା କରିବେ କହ ତ? ଆମେ ଦୁଷ୍ଟ ହେବାନି ଆଉ ତାଙ୍କ କଥା ବି ମାନିବା। ଆଉ ବେଙ୍ଗୁଆ ମଉସାଙ୍କୁ ତାଙ୍କ ପ୍ରିୟ ଖାଦ୍ୟ ଝିଣ୍ଟିକା ବି ଖାଇବା ପାଇଁ ଦେବା। ଦେଖିବ ସେ ରାଜି ହୋଇଯିବେ। ତାହେଲେ ଡେରି କ'ଣ ପାଇଁ କରୁଛ? ଚାଲ ଜଲ୍ଦି ଯିବା ମଉସାଙ୍କ ପାଖକୁ। ସମସ୍ତେ ମିଶିକି ବେଙ୍ଗୁଆ ମଉସାଙ୍କ ପାଖକୁ ଗଲେ ଆଉ ତାଙ୍କ କବାଟକୁ ଠକ୍ ଠକ୍ କରି ଡାକିଲେ। ବେଙ୍ଗୁଆ ମଉସା, ଆପଣ ଘରେ ଅଛନ୍ତି? ବେଙ୍ଗମାନଙ୍କର ପାଟି ଶୁଣି ବେଙ୍ଗୁଆ ମଉସା ଘରୁ ବାହାରକୁ ଆସିଲେ। ବେଙ୍ଗୁଆ ମଉସା ଟିକେ ବୁଢ଼ା ହୋଇଯିବାରୁ ତାଙ୍କୁ ଠିକ୍ସେ ଦେଖା ବି ଯାଉନଥିଲା। ସେ ସେଥିପାଇଁ ପ୍ରଥମେ ନିଜ ଚଷମାକୁ ପିନ୍ଧିଲେ ଆଉ କହିଲେ, ଆରେ ତୁମେମାନେ କିଏ? ତୁମେମାନେ ତ ଆମ ଗାଁର ପିଲା ନୁହେଁ। ତୁମେମାନେ କେଉଁ ଗାଁରୁ ଆସିଛ? ଆଉ ମୋ ପାଖରେ ତୁମମାନଙ୍କର କାମ କ'ଣ? ବେଙ୍ଗୁଆ ମଉସାର ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ବେଙ୍ଗମାନେ କହିଲେ, ମଉସା ପ୍ରଣାମ, ଆମେ ଆପଣଙ୍କ ପାଖ ଗାଁରୁ ହିଁ ଆସିଛୁ। ଆମର ପାଠ ପଢ଼ିବାକୁ ଭାରି ଇଚ୍ଛା, ହେଲେ ଆମ ଗାଁରେ କେହି ବି ଜଣେ ପାଠୁଆ ନାହାନ୍ତି। ସେଥିଲାଗି ଆମେମାନେ ଆପଣଙ୍କ ପାଖକୁ ଆସିଛୁ। ଦୟାକରିକି ଆପଣ ଆମମାନଙ୍କୁ ପାଠ ପଢ଼ାନ୍ତୁ। ବେଙ୍ଗମାନଙ୍କର ଏ କଥା ଶୁଣି ବେଙ୍ଗୁଆ ମଉସା ମୁରୁକି ମୁରୁକି ହସିଲେ ଆଉ କହିଲେ, ତୁମମାନଙ୍କର ପାଠ ପଢ଼ା ପ୍ରତି ଆଗ୍ରହ ଦେଖି ମୋତେ ବହୁତ ଖୁସି ଲାଗୁଛି। ହେଲେ ଛୁଆମାନେ, ମୋର ତୁମକୁ ପାଠ ପଢ଼ାଇବାରେ କିଛି ବି ଅସୁବିଧା ନାହିଁ। ହେଲେ କେମିତି ପଢ଼ାଇବି ତ କୁହ? ସେ ଚାଟଶାଳାଟି ଭାରି ଅସଜଡ଼ା ହୋଇ ପଡ଼ିଛି। କେବେଠାରୁ ପାଠ ପଢ଼ାଇବା ଛାଡ଼ି ସାରିଲିଣି। ମୁଁ ତ ଆଉ ଅଧିକ କାମ ବି କରିପାରୁନି। ତୁମେମାନେ ସେଠାରେ କେମିତି ପାଠ ପଢ଼ିବ? ମଉସା, ଏଇ ଗୋଟେ ଛୋଟ କଥା, ଆପଣ ଚିନ୍ତା କରନ୍ତୁନି। ଆମେମାନେ ମିଶିକି ଚାଟଶାଳାଟିକୁ ସଜାଡ଼ି ଦେବୁ, ଆଉ ଆପଣଙ୍କର ବି ସବୁ କାମ କରିଦେବୁ। ଆପଣ ଖାଲି ଆମକୁ ପାଠ ପଢ଼ାଇବେ। ବେଙ୍ଗମାନଙ୍କର ପାଠ ପ୍ରତି ଏତେ ଆଗ୍ରହ ଉତ୍ସାହ ଦେଖି ବେଙ୍ଗୁଆ ମଉସା ବହୁତ ଖୁସି ହୋଇଗଲେ ଆଉ ବେଙ୍ଗମାନଙ୍କୁ ସ୍ନେହ କଲେ। କହିଲେ, ଠିକ୍ ଅଛି ପିଲାମାନେ, ତୁମେମାନେ ଏବେ କାମରେ ଲାଗିପଡ଼। ଆଉ ଜଲ୍ଦି ଜଲ୍ଦି ଚାଟଶାଳାଟିକୁ ସଜାଡ଼ି ଦିଅ। ଆଉ 2 ଦିନ ପରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ପୂଜା ଅଛି।
ଆମେମାନେ ଚାଟଶାଳାରେ ମାଙ୍କ ପୂଜା କରିବା ଆଉ ପାଠପଢ଼ା ବି ଆରମ୍ଭ କରିଦେବା। ବେଙ୍ଗୁଆ ମଉସାଙ୍କ ଆଦେଶ ପାଇବା ମାତ୍ରକେ ବେଙ୍ଗ ଛୁଆମାନେ ନିଜ ନିଜ କାମରେ ଲାଗି ପଡ଼ିଲେ। ଆଉ ସତକୁ ସତ ସେମାନେ ମା ସରସ୍ୱତୀଙ୍କ ପୂଜା ପୂର୍ବରୁ ହିଁ ନିଜ ଚାଟଶାଳାଟିକୁ ସଜାଡ଼ି ଦେଲେ ଆଉ ସୁନ୍ଦର ଭାବରେ ମଧ୍ୟ ସଜାଇ ଦେଲେ। ମା ସରସ୍ୱତୀଙ୍କ ପୂଜା ଦିନ ବେଙ୍ଗୁଆ ମଉସାଙ୍କ ସହ ମିଶି ମାଙ୍କ ପୂଜା ଅର୍ଚ୍ଚନା ମଧ୍ୟ କଲେ ଆଉ ପାଠପଢ଼ା ମଧ୍ୟ ଆରମ୍ଭ କରିଦେଲେ। ସେହି ଦିନଠାରୁ ବେଙ୍ଗୁଆ ମଉସା ସେମାନଙ୍କର ଗୁରୁ ଭାବରେ ପରିଚିତ ହେଲେ ଆଉ ପ୍ରତ୍ୟେକ ଦିନ ସେମାନେ ସେହି ଚାଟଶାଳାକୁ ପାଠ ପଢ଼ିବା ପାଇଁ ଗଲେ। ଆମେ ଆଜିର ଏହି ଗପରୁ କ'ଣ ଜାଣିଲେ ନା ପାଠ ହିଁ ଜୀବନର ମୂଲ୍ୟବାନ ସମ୍ପଦ। ଆଉ କୌଣସି କାମ କରିବାକୁ ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସିଥାଏ। ଆଜିର ଏହି ଗଳ୍ପ ମୋର ଏତିକି।